ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କଉ ମାଛର ଦାମ 35,000 ଟଙ୍କା? ପାରାଦ୍ୱୀପ ଗଭୀର ସମୁଦ୍ରରୁ ଏକ ବିରଳ ପ୍ରଜାତିର କଉ ମାଛ ମତ୍ସ୍ୟଜୀବୀଙ୍କ ଟ୍ରଲର୍‌ରେ ଧରାପଡ଼ିଛି। ଟ୍ରଲର୍ ମାଲିକ ଅଶୋକ ସାହୁ କହିଛନ୍ତି, ଏହି ମାଛକୁ ଦୀଘା ମୁହାଣ ମାଛ ମାର୍କେଟ୍‌କୁ ବୁଧବାର ସକାଳେ ବିକ୍ରି ପାଇଁ ଆଣିଥିଲେ। ମାର୍କେଟ୍‌ରେ ଉକ୍ତ ମାଛକୁ କୋଲକାତା ବସିରହାଟର ଜଣେ ମାଛ ବ୍ୟବସାୟୀ 35,000 ଟଙ୍କାରେ କିଣିଥିଲେ। ମାଛର ଓଜନ ପ୍ରାୟ ଥିଲା 1.5 କ୍ୱିଣ୍ଟାଲ। ମତ୍ସ୍ୟଜୀବୀ ଏହି ମାଛକୁ ଭୋଲା କୋଉ ବୋଲି କହିଛନ୍ତି। ଇଂଲିଶରେ ଏହାକୁ ରିକଟ ମାଛ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ମାଛକୁ ଦେଖିବା ପାଇଁ ବି ବହୁତ ଭିଡ଼ ଲାଗିଛି, କାରଣ ଏତେ ବଡ଼ ମାଛ ଆମେ କହିପାରିବା। ଗୋଟେ କୋଉ ମାଛର ଦାମ 35,000 ଟଙ୍କା ରହିଛି, ଯାହାର ଓଜନ 1.5 କ୍ୱିଣ୍ଟାଲ ଆମେ କହିପାରିବା, ଓଜନ 1.5 କ୍ୱିଣ୍ଟାଲ ରହିଛି। ତେଣୁ ଆକୁ ଦେଖିବା ପାଇଁ ବି ବହୁତ ଜଣ ଇଣ୍ଟରେଷ୍ଟ ହେଉଛନ୍ତି, ଫଟୋ ବି ଉଠେଇକି ନେଉଛନ୍ତି। ଆପଣ ବି ଦେଖିପାରୁଥିବେ, ଯେଉଁ ମାଛଟି ଏଠି ରହିଛି, ତ ସେଇଟା ପାରାଦ୍ୱୀପ ଗଭୀର ସମୁଦ୍ରରୁ ଏକ ବିରଳ ପ୍ରଜାତିର କୋଉ ମାଛ ମତ୍ସ୍ୟଜୀବୀମାନଙ୍କ ଟ୍ରଲର୍‌ରେ ଧରାପଡ଼ିଥିଲା, ଯାହାକି ସେ ମାଛ ମାର୍କେଟରେ ତାକୁ 35,000 ଟଙ୍କାରେ ବିକା ହେଇଛି। ନିଶ୍ଚିତ ଭାବରେ ବହୁତ ଇଣ୍ଟରେଷ୍ଟିଂ କଥା। ତ ବିରଳ ପ୍ରଜାତିର ମାଛ, ତ ଆପଣ କେବେ ଏମିତିକା ମାଛ ଦେଖିଛନ୍ତି କି ନା ଖାଇଛନ୍ତି କି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।